ପୋଟଳ ଏବଂ ଆଳୁକୁ ଗୋଲ ଗୋଲ କରି କାଟି ତାକୁ ଛାଣିଦେବା। ଗୋଟେ ପ୍ରେସର୍ରେ ସୋରିଷ ତେଲ ନେଇଯିବା, ସେଥିରେ ଟିକିଏ ଜିରା ଦେଇଦେବା, ହଳଦୀ ଗୁଣ୍ଡ, ପିଆଜ, ରସୁଣ ଦେଇଦେବା, ତାକୁ ଟିକିଏ ଭଲ ଭାବରେ ଭାଜିଦେବା। ମସଲାରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗରମ ମସଲା ଦେଇକି ତାକୁ ଭଲ ଭାବରେ ଟିକିଏ କଷିଦେବା। ଛାଣିକି ରଖିଥିବା ପୋଟଳ ଆଳୁକୁ ଆମେ ଏଥିରେ ଦେଇଦେବା। ସ୍ୱାଦ ହିସାବରେ ଲୁଣ ଏବଂ 2-3 ଚାମଚ ପାଣି ଦେଇକି ପ୍ରେସର୍ର ଭଲ ଭାବରେ ଘାଣ୍ଟିଦେବା ଏବଂ ପ୍ରେସର୍ର ସିଟି ଦେଇଦେବା। ଗୋଟେ ସିଟି ଆସିଲା ପରେ ପ୍ରେସର୍ର କଭର୍ ଖୋଲିଦେବା। ବର୍ତ୍ତମାନ ଆମର ପୋଟଳ ଆଳୁ କଷା ରେଡ଼ି। ଗରମ ଭାତ କି ପଖାଳ ଭାତ ସାଙ୍ଗରେ ପୁରା ପରଫେକ୍ଟ।